କଥାରେ ଅଛି ପଙ୍ଗୁ ଲଙ୍ଘେତେ ଗିରି, କଠୋର ସାଧନା ଆଗରେ ହାର ମାନିଛି ଦାରିଦ୍ରତା। ଏଭଳି କରି ଦେଖାଇଛନ୍ତି ପ୍ରକାଶ ପରିଡ଼ା, ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଛାତଟିଏ, ନା ମିଳୁଛି ପେଟକୁ ଦାନା। ଏଭଳି ପରିସ୍ଥିତିରେ ସମ୍ମୁଖୀନ ହୋଇ ହାକିମ ବାବୁ ହୋଇପାରିଛନ୍ତି ପ୍ରକାଶ। ଦୁଇଦୁଇ ଥର ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ବିଫଳ ହୋଇଥିଲେ ସେ, ତୃତୀୟ ଥର ପରୀକ୍ଷା ଦେଇ ସଫଳତା ପାଇଛନ୍ତି। କୃତକାର୍ଯ୍ୟ ହେବା ପରେ ନିଜର ଅତୀତରୁ ସ୍ମୃତିକୁ ପ୍ରକାଶ କରିଛନ୍ତି। ଭୁବନେଶ୍ୱର ରହି ସଫଳତା ପାଇବା ପାଇଁ ଅହରହ ସଂଗ୍ରାମ କରିଛନ୍ତି। ଭୁବନେଶ୍ୱରିଆ ବାବୁମାନଙ୍କ ଘରକୁ ଯାଇ ଟ୍ୟୁସନ୍ କରି ଅର୍ଥ ରୋଜଗାର କରିଛନ୍ତି। ସେହି ଅର୍ଥରେ ନିଜକୁ ପ୍ରସ୍ତୁତ କରି ଆଜି ସଫଳତା ପାଇଛନ୍ତି ପ୍ରକାଶ। ଚଳିତ ବର୍ଷ ସିଭିଲ ସର୍ଭିସ ଏକ୍ଜାମିନେସନରେ ମୋର ରାଙ୍କ 240 ଅଛି। ତ ମୋର ଏଇଟା ସଂଘର୍ଷମୟ ଜୀବନ ଥିଲା। ଲାଷ୍ଟ 6 ବର୍ଷ ହେଲା ମୁଁ ସିଭିଲ ସର୍ଭିସ ପାଇଁ ପ୍ରିପାରେସନ୍ କରୁଥିଲି, ପର୍ଟିକୁଲାରଲି UPSC IAS ଏବଂ OPSC OS ପାଇଁ। ଲାଷ୍ଟ 3 ଥର ମୁଁ UPSC IAS ଫେଲ୍ ହେଇଛି ଏବଂ 2 ଥର OPSC OS ଏକ୍ଜାମରେ ଫେଲ୍ ହେଇଛି। ଏଇଟା ତୃତୀୟ ଥର ମୋର ବା ଥାର୍ଡ ଆଟେମ୍ପ୍ଟ, ଏବଂ ଥାର୍ଡ ଆଟେମ୍ପ୍ଟରେ ମୋତେ ସଫଳତା ମିଳିଛି। ଫାଇନାନ୍ସିଆଲ କଣ୍ଡିସନ୍ ଗୋଟେ ବ୍ୟାରିଅର ଥିଲା ମୋ ପାଇଁ ନିଶ୍ଚିନ୍ତ ରୂପେ, ଆଉ ସେଇଟା ବି ଗୋଟେ ବ୍ୟାରିଅର ହେଲେ ମଧ୍ୟ ମୁଁ ତାକୁ କେବେ ଭାବିନି ଯେ ଏଇଟା ମୋ ପାଇଁ ବ୍ୟାରିଅର। ମୁଁ ଟ୍ୟୁସନ୍ କରିଛି, ମୋ ବାପା ମଧ୍ୟ ମୋତେ ସାହାଯ୍ୟ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ତ୍ୟାଗ ଆଗରେ ମୋର କିଛି ତ୍ୟାଗର କିଛି ଭାଲ୍ୟୁ ନାହିଁ, ବଟ୍ ସବୁବେଳେ ସାହାଯ୍ୟ କରୁଛନ୍ତି ମୋତେ ଫାଇନାନ୍ସିଆଲି, ଇକୋନୋମିକାଲି, ସବୁ ସବୁ କ୍ଷେତ୍ରରେ ସାହାଯ୍ୟ କରିଛନ୍ତି ଏବଂ ସେ ତାଦ୍ୱାରା ମୁଁ ସଫଳତା ମିଳିଛି। ବୋଳପଦା ଗ୍ରାମର ପ୍ରକାଶଙ୍କ ବାପା ରାଜେନ୍ଦ୍ର ପରିଡ଼ା ହେଉଛନ୍ତି ଜଣେ ପାଲା ଗାୟକ। ସବୁ ସମୟରେ ପାଲା ଗାୟକଙ୍କର ଆବଶ୍ୟକତା ନଥିବାରୁ ତେଲ ଲୁଣ ସଂସାର ଚଳାଇବା ପାଇଁ ଗଜେନ୍ଦ୍ର ପରଦୁଆରେ ପାଇଟି କରି ବହୁ କଷ୍ଟରେ ଚଳିଥାନ୍ତି। ଅର୍ଥ ଅଭାବରୁ ପରିବାର ପାଇଁ ଭଲ ଘରଟିଏ ମଧ୍ୟ କରିପାରିନାହାନ୍ତି। ଆଜି ବି ରହିଛି ସେହି ନୂଆଣିଆ ବଖାରେ ଆଜବେଷ୍ଟ ଘର, ତା ମଧ୍ୟ ଭାଙ୍ଗିରୁଜି ଗଲାଣି। ଏତେ ଦାରିଦ୍ରତା ମଧ୍ୟରେ ପିଲାଙ୍କୁ ପାଠ ପଢ଼ାଇବାରେ କେବେ ବି ଅବହେଳା କରିନାହାନ୍ତି ଗଜେନ୍ଦ୍ର। ସଦାସର୍ବଦା ଜଗନ୍ନାଥଙ୍କ ଉପରେ ଭରସା କରି ଆଜି ପ୍ରଭୁ ଆଶୀର୍ବାଦ ପାଇଛନ୍ତି ଗଜେନ୍ଦ୍ରଙ୍କ ପରିବାର। ପୁଅର ସଫଳତା ପାଇଁ ଆଜି ସେମାନେ ଗର୍ବିତ। ଖୁସି ଲାଗିଲା, ଆଉ ପୁଅ ପରିଶ୍ରମର ଫଳ ପାଇଛି। ଜଗନ୍ନାଥଙ୍କୁ ମୋର କୋଟି କୋଟି ଅନେକ କୋଟି ପ୍ରଣାମ। ସେ ଭଗବାନଙ୍କର ଆଶୀର୍ବାଦ, ତା ପରିଶ୍ରମ, କାଳିଆ ଠାକୁର ସା ଭରସା, ଏତିକି ମୋର ଅନୁରୋଧ। ବହୁତ ବହୁତ ମୁଁ ତ ଆଜିକି 36 ବର୍ଷ ହେଲାଣି ପାଲା କରୁଛି। 36 ବର୍ଷ ପାଲାରୁ କିଛି ପଇସା ରୋଜଗାର କରି ଆଣେ, ଆଉ କିଛି ମୂଲମଜୁରୀ ବି ପରର ଲାଗେ, କାହାର ବି ମିସ୍ତ୍ରୀ କାମ କରିବାକୁ ଯାଏ, ଏଇସବୁ ପଇସା ଆଣିକି ମୋ ପୁଅକୁ ମୁଁ ଆଜି ଏତେ ବାଟ ନେଇପାରିଛି। ଆଜ୍ଞା ବହୁତ ଖୁସି। ଆଜ୍ଞା ମୁଁ ତ ସବୁତ ଶ୍ରେୟ ଦେଇଛି କେବଳ ଜଗନ୍ନାଥଙ୍କୁ, କାହିଁକିନା ମୁଁ ରାତି ପାଇଲେ ଜଗନ୍ନାଥଙ୍କୁ ଡାକେ, ଚାଲିଲେ ଜଗନ୍ନାଥ, ବସିଲେ ଜଗନ୍ନାଥ, ଉଠିଲେ ଜଗନ୍ନାଥ, ସବୁବେଳେ ମୋର ସେ ଭିତରେ ପାଟି ଭିତରେ ଚାଲିଥିବ। ଲୋକ ଦେଖେଇଲେ କ'ଣ ଲୋକ ଜାଣିପାରିବେ କି? ପ୍ରଭୁ ଜଗନ୍ନାଥ କିନ୍ତୁ ମୋ ପରିସ୍ଥିତିକି ଯାଇକି ମୋ ପୁଅକୁ ଯାଇକି ଠିକ୍ ଜାଗାରେ ପହଞ୍ଚାଇ ଦିଅ। ଆଜି ସେ କଥା ସଫଳ ହୋଇଛି। ଆଜ୍ଞା ପ୍ରକାଶଙ୍କ ସଫଳତାକୁ ନେଇ ସବୁଆଡ଼େ ଖୁସିର ବାତାବରଣ ଦେଖିବାକୁ ମିଳିଛି। ଏପରିକି ପ୍ରକାଶ ପଢ଼ୁଥିବା ବିଦ୍ୟାଳୟ ଶିକ୍ଷକଙ୍କଠାରୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ମହଲରେ ଖୁସିର ବାତାବରଣ ଖେଳି ଯାଇଛି। ପ୍ରକାଶ ଜଣେ ମେଧାବୀ ସରଳ ବିଷୟ ଛାତ୍ର ବୋଲି କହିଛନ୍ତି ବୋଳପଡ଼ା ହାଇସ୍କୁଲର ପ୍ରଧାନ ଶିକ୍ଷକ। ବୋଳପଡ଼ା ଗ୍ରାମ ପ୍ରକାଶଙ୍କ ପାଇଁ ଗର୍ବିତ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ନିମ୍ନ ଏଥିରେ ଥିବା ଗାଁରେ ଥିବା ସ୍କୁଲଟିର ଛାତ୍ର OS ପରୀକ୍ଷାରେ କୃତକାର୍ଯ୍ୟ ହୋଇଛି, ତେଣୁ ସେ ବି ଭଲ ମେଧାବୀ ଛାତ୍ର, ଭଲ ପାଠ ପଢ଼େ, ଫାର୍ଷ୍ଟ କ୍ଲାସ୍ ବି ପାଇଥିଲା। 2012 ମସିହାରେ ସେ ଫାର୍ଷ୍ଟ କ୍ଲାସ୍ ପାଇଥିଲା। ତା'ର ସେଇଦିନଠୁ ସେ ତା ପ୍ରାଣପଣେ ଚେଷ୍ଟା କରି ଆଜି ସେ ଭଲ ପାହାଚରେ ପହଞ୍ଚି ପାରିଛି। ଆମ ତରଫରୁ ବହୁତ ଶୁଭେଚ୍ଛା, କାହିଁକିନା ତାଙ୍କ ବାପା ପାଲା, ବାକି ବଳକା ସମୟରେ ସେ ମିସ୍ତ୍ରୀ କାମ ମଧ୍ୟ କରନ୍ତି, ଯଦି ମିସ୍ତ୍ରୀ କାମ ନାହିଁ ମଧ୍ୟ ଆମ ଚାଷ ଜମିରେ ମଧ୍ୟ କାମ କରନ୍ତି। ସେ ବହୁ ମାନେ କଠିନ ପରିଶ୍ରମ କରି ଆଜି ସେ ଜାଗାରେ ପହଞ୍ଚନ୍ତି। ଏହା ମଧ୍ୟ ଗୋଟେ ଆମ ଅଞ୍ଚଳ ପାଇଁ ପ୍ରେରଣା, ଆଉ ଆକୁ ମଧ୍ୟ ଆଗାମୀ ଦିନ ଛାତ୍ରଛାତ୍ରୀ ପ୍ରକାଶ ଆମ ଅଞ୍ଚଳର ପ୍ରେରଣା ହିଁ ରହିବ। ପଙ୍କରୁ ଫୁଟିଛି ପଦ୍ମ, ପ୍ରମାଣ କରି ଦେଖାଇଛନ୍ତି ପ୍ରକାଶ। ଦୁଇଦୁଇଥର ଅକୃତକାର୍ଯ୍ୟ ହେଲା ପରେ କଠିନ ପରିଶ୍ରମ ଫଳରେ ସଫଳତା ହାସଲ କରିଛନ୍ତି ପ୍ରକାଶ। ପ୍ରତିକୂଳ ପରିସ୍ଥିତିକୁ ସମ୍ମୁଖୀନ ହୋଇ ବାପା ଏବଂ ବୋଉଙ୍କ ଆଶୀର୍ବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁକିଛି ସମ୍ଭବ ହୋଇପାରିଛି। ନିମାପଡ଼ାରୁ ପ୍ରଦୀନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।